ତିତିଲି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାରିଦିନ ଧରି ବନ୍ୟାଜଳ ଜମି ରହିଥିବାରୁ ଧାନ ଚାଷ ପ୍ରଭାବିତ ହେବାର ଦେଖାଦେଇଛି। ବିଶେଷ କରି ରେମୁଣା ବ୍ଲକର ମହାରାଜପୁର, ତୁଣ୍ଡ୍ରା, ଇଞ୍ଚୁଡ଼ି, ଶ୍ରୀଜଙ୍ଗ, ତାଳପଦା, ବରୁଣ ସିଂ, କୁଳିକା ପ୍ରଭୃତି ଗ୍ରାମମାନଙ୍କରେ ଥିବା ଚାଷ ଜମିରେ ବନ୍ୟାଜଳ ଚାରିଦିନ ଧରି ଜମି ରହିଥିବାରୁ ଚାଷର ବ୍ୟାପକ କ୍ଷତି ହେବାର ସୂଚନା ମିଳିଛି। ଅନ୍ୟପକ୍ଷରେ ଏହିସବୁ ଅଞ୍ଚଳରେ ଚାଷରେ ପତ୍ରପୋଡ଼ା ରୋଗର ଦାଉ କମିନଥିବା ବେଳେ ଥୋଡ଼ ଧାନରେ ବନ୍ୟାଜଳ ମାଡ଼ିଯିବାରୁ ଚାଷୀଙ୍କ ପରିସ୍ଥିତି ବେହାଲ ହୋଇଛି। ତେବେ ଏଭଳି ଘଟଣା ଘଟିଥିଲେ ବି ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଉକ୍ତ ଅଞ୍ଚଳରେ ପହଞ୍ଚି ନଥିବା ଚାଷୀମାନେ କ୍ଷୋଭର ସହ ପ୍ରକାଶ କରିବା ସହ ତୁରନ୍ତ ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତିର ଆକଳନ ପାଇଁ ନ ପହଞ୍ଚିଲେ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଗାଁ ରେମୁଣା ବ୍ଲକ ଅନ୍ତର୍ଗତ ଏଇ 8-10 ପଞ୍ଚାୟତ ଲାଗିକି ରହିଛି ଆଜ୍ଞା। 9 ମେଘାଳୟ 10 ପାଖରୁ ବର୍ତ୍ତମାନ ସୁଦ୍ଧା ଧାନ ବୁଡ଼ିକି ରହିଛି। ଆପଣମାନେ ଜାଣିଛନ୍ତି ରାସ୍ତା ରୋଗ ହେଇଥିଲା କ'ଣ ପାଇଁ ନା ଯେଉଁ ବିଷ ପାଇଁ ଦେଇଥିଲେ ଇଏ ବିଷ ଦେଇଥିଲେ ପକେଇବା ପାଇଁ ସେ ଯେଉଁ ନଷ୍ଟ ହେଲା ଗୋଟେ ରାସ୍ତା ରୋଗ ହେଲା ତାହେଲେ କେତେ ସିଏ ଯେଉଁ ଖରାପ ହେଇଥିଲା ତାପରେ ଏଠି 4 ଧରିକି ପାଣି ବୁଡ଼ିକି ଅଛି ଥୋଡ଼ ଭିତରେ ପାଣି ପଶିଗଲାଣି। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଫିସର କ'ଣ କେହି କାହାରି ଦେଖା ଦର୍ଶନ ନାହିଁ ଆଜ୍ଞା। ପାଣି ଆହୁରି ଛାଡ଼ୁ ଛାଡ଼ୁ ଆହୁରି 4 ଚିନ୍ତା କରନ୍ତୁ ଚାଷୀମାନଙ୍କର ଅବସ୍ଥା କ'ଣ ହବ। ଆଉ ଗାଁ ଭିତରେ ମଧ୍ୟ ଘର କିଛି ଭାଙ୍ଗିକି ପଡ଼ିଛି ଲୋକ ରହିପାରୁନାହାନ୍ତି ସେଠି ବି କେହି ଇନକ୍ୱାରି କରିବେ ଏପର୍ଯ୍ୟନ୍ତ ଯାଇନାହାନ୍ତି ଖଣ୍ଡେ ପଲିଥିନ୍ ଦେଇନାହାନ୍ତି ତା ଛଡ଼ା ରୋଷେଇ କାର୍ଯ୍ୟ ନାହିଁ ଏହିସବୁ ଚାଲିଛି କିଛି ବନ୍ଦୋବସ୍ତ ରେମୁଣା ବ୍ଲକ ତରଫରୁ ନାହିଁ। ଆକୁ ବି ନିହାତି ଜିଲ୍ଲାପାଳ ଜାଣିବା ଦରକାର କେଉଁ ଅବସ୍ଥା ଭିତରେ ଆମେ ଅଛୁ କ'ଣ ପାଇବା ଭବିଷ୍ୟତ କ'ଣ ହବ ଆଉ ଯଦି ପ୍ରତିକାର କିଛି କରା ନଯାଏ ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରହିବ ବୋଲି ମୁଁ ଆଶା କରୁଛି। ଆମର କାଲିଠାରୁ ଏ ଏରିଆର ପାଣି ବୁଡ଼ିକି ରହିଲାଣି ଧାନ ଚାଷ ଜମି ଉପରେ 5 ପାଣି ସରକାରୀ ଅଫିସର ତଳକତ୍ର ଉପରେ ନା ଏଗ୍ରିକଲଚର ନା ରେଭିନ୍ୟୁ ନା ବ୍ଲକ ପ୍ରଶାସନ କୌଣସି ଜଣେ ବି ଏତେପର୍ଯ୍ୟନ୍ତ ଏଠି ଦେଖା ଦର୍ଶନ ନାହିଁ ଲୋକମାନଙ୍କୁ ଉଠେଇବା କି ଘରଦ୍ୱାର ଭାଙ୍ଗିବା ସେବାଦ୍ୱାର କଥା ହେଇନି କୌଣସି ଏଠି ନାହିଁ ଏଠି ଗୋଟେ ଗ୍ରାମ ସେବକ ନାହିଁ ଗୋଟେ ଏଗ୍ରିକଲଚର ଏକ୍ସଟେନସନ୍ ଅଫିସର ନାହିଁ କି RI ନାହିଁ କୌଣସି ଅଫିସର ଏଠିକି ଆସୁନାହାନ୍ତି। ପାଣି ବୁଡ଼ିକି 5 ପାଣି ଅଛି ଧାନ ଚାଷ ଜମି ଉପରେ ଧାନ ଜମି ସମ୍ପୂର୍ଣ୍ଣ କ୍ଷତି ହେଇଛି ନଷ୍ଟ ହୋଇଛି ଆଉ ଧାନ ହବ ବି ନାହିଁ ଏ ବର୍ଷ ପ୍ରଶାସନର ଜଣେ ହେଲେ ଲୋକ ଦେଖା ନାହିଁ ଏତେ।